ରାଜ୍ୟରେ ରହିଛି ଅପାର ସମ୍ଭାବନା। ରାଜ୍ୟରେ ଭରପୁର କାମ ଅଛି, ହେଲେ ଭିତ୍ତିଭୂମିକୁ ଉପଯୋଗ କରିବାରେ ବିଫଳ ସରକାର। ପେଟ ପାଇଁ ଗାଁ ଛାଡୁଛନ୍ତି ଲୋକେ। ଏ ଚିତ୍ର ଗଞ୍ଜାମ ଜିଲ୍ଲାର, ଯେଉଁଠି ଦାଦନଙ୍କ ସଂଖ୍ୟା ସବୁଠୁ ଅଧିକ। ନିଜ ଜିଲ୍ଲାରେ କାମ ଥାଇ ବି ଲକ୍ଷ ଲକ୍ଷ ଲୋକେ ବାହାରେ ଦାଦନ ଖଟୁଛନ୍ତି। ଖାଲି ଖଲିକୋଟ ବ୍ଲକର 12,000 ଚଷା ପୁଅ ଏବେ ବାହାର ରାଜ୍ୟରେ କାମ କରୁଛନ୍ତି। ନିଜ ବ୍ଲକରେ 280 ଏକର ଚାଷ ଜମି ଖାଲି ପଡ଼ିଛି, କୌଣସି କାମରେ ଆସୁନି। କାହିଁକି ନା ଚାଷୀଙ୍କ ନିକଟରେ ରହିଛି ଜଳସେଚନର ଅଭାବ। ସବୁଠୁ ଚକିତ କରିବା ଭଳି କଥା ହେଲା, ଜଳସେଚନର ପ୍ରକଳ୍ପ ରହିଛି, କିନ୍ତୁ ରକ୍ଷଣାବେକ୍ଷଣ ଅଭାବରୁ ତା ଜରାଜୀର୍ଣ୍ଣ ଅବସ୍ଥାରେ। ଆମେ ବାପା ଘରେ ଆଗରୁ ଚାଷବାସ କରିକି ଚଳି ଆସିଥିଲେ, ବର୍ତ୍ତମାନ ଆମେ ମଧ୍ୟ ଚାଷବାସ କରିବା ପାଇଁ ଡ୍ୟାମ୍ ମାନଙ୍କରେ କୌଣସି ପାଣି ନେଉନି। ଡ୍ୟାମ୍ କ'ଣ ହେଉଛି, ଲକ୍ଷ ଲକ୍ଷ ଟଙ୍କା ଆସୁଛି, କିନ୍ତୁ ଡ୍ୟାମ୍ ମରାମତି ହୋଇପାରୁନି, ଫଳରେ ଆଉ ଆମେ ଚାଷବାସ କରିପାରୁନୁ। କେଉଁ ଚାଷୀକି ଦେଲେ ମଧ୍ୟ ଚାଷ କରିବା ପାଇଁ ସେମାନେ କହୁଛନ୍ତି ପାଣି ତ ନାହିଁ, ଆମେ କିପରି ଚାଷ କରିବୁ, ତେଣୁକରି ଆମେ କେମିତି ଚଳ ପ୍ରଚଳରେ ଚଳିବୁ, ବହୁତ ଅସୁବିଧା ହେଉଛି। ଯେ ମୋହନ ସାଗର ବର୍ତ୍ତମାନ ଶୁଖିଲା ପଡ଼ିଛି, ଡ୍ୟାମ୍ରେ ପାଣି ରହୁନାହିଁ, ଆଉ ମାଟି ପ୍ରାୟ 60% ପୋତି ଯାଇଛି, ତେଣୁ ପାଣି ରହୁନି। ଚାଷୀମାନେ ବହୁତ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଆଉ ଖରିଫ ଫସଲ ହେଉ କିମ୍ବା ରବି ଫସଲ ହେଉ, ଚାଷୀମାନେ ଫସଲ କଲା ପରେ ଆଦାୟ ଟାଇମ୍ କି ପାଣି ଶୁଖିଯାଉଛି। ତେଣୁ ଆମେ ସରକାରଙ୍କୁ ଏ ମିଡ଼ିଆ ଭାଇମାନଙ୍କ ମାଧ୍ୟମରେ ଆମେ ଅନୁରୋଧ କରୁଛୁ ଯେ ଡ୍ୟାମ୍ରେ କିଛି ମାଟି ଖୋଳାଯାଉ, ଆଉ ଆମର ସୁଇଚ୍ ଗେଟ୍ଟି ମରାମତି କରାଯାଉ। ବିଭିନ୍ନ ପଞ୍ଚାୟତରେ ଏହି ସମସ୍ୟା, ବିଶେଷ କରି ବାଦପଲ୍ଲୀ, ତାଳପଡ଼ା, ନାଇକଣିପଲ୍ଲୀ, ତାନପୁର, ଏମିତି 15-20 ପଞ୍ଚାୟତର ସ୍ଥିତି ବେହାଲ। କେଉଁଠି ଡ୍ୟାମ୍ ଜରାଜୀର୍ଣ୍ଣ ତ କେଉଁଠି ଆଜି ଯାଏଁ ବର୍ଷ ବର୍ଷ ଧରି କାର୍ଯ୍ୟକାରୀ ହୋଇପାରୁନି। ରାଜ୍ୟରେ ଜଳସେଚନର ସ୍ଥିତିକୁ ନେଇ ପୂର୍ବରୁ ବିଧାନସଭାରେ ମଧ୍ୟ ବାରମ୍ବାର ପ୍ରସଙ୍ଗ ଉଠିଛି ସତ, କିନ୍ତୁ ବିଭାଗୀୟ ମନ୍ତ୍ରୀଙ୍କ ଉତ୍ତର ପରେ ଆଉ କାର୍ଯ୍ୟକାରୀ ହୋଇପାରୁନାହିଁ। ସେପଟେ ରାଜ୍ୟ ସରକାର ମିଛଟାରେ ବାହାବା ନେଉଥିବା କହିଛନ୍ତି ବୁଦ୍ଧିଜୀବୀ ଓ ଆଇନଜୀବୀ। ଏ ଡ୍ୟାମ୍ରୁ ବହୁତ ଗୁଡ଼ାଏ ମାଟି ଖନନ କରିବାରେ ଲାଗିଛି, ଯାହାଫଳରେ ଏମାନେ ବିନା ଅର୍ଥରେ ପାଣି ଶୁଖିବାରେ ଲାଗିଛନ୍ତି, କିନ୍ତୁ ଦୁର୍ଭାଗ୍ୟବଶତଃ ଚାଷୀମାନଙ୍କୁ ଯେଉଁ ଟାଇମ୍ରେ ପାଣି ମିଳିବା କଥା ସେଇ ଟାଇମ୍ରେ ମିଳୁନାହିଁ। ବହୁତ ଦୁଃଖ ଲାଗୁଛି, ଗୁଡ଼ାଏ ରାଜନେତା ଏଇ ଇଏରେ ସମ୍ପୃକ୍ତ ଅଛନ୍ତି, କିନ୍ତୁ ଜନସାଧାରଣ ପାଇଁ ସେମାନଙ୍କର କିଛି ଚିନ୍ତାଧାରା ନାହିଁ, ଯାହାଫଳରେ କି ଚାଷୀମାନଙ୍କୁ ବହୁତ ହଇରାଣ ହେବାକୁ ପଡ଼ୁଛି। ବାଧ୍ୟ ହୋଇକି ସେମାନେ ଜମିବାଡ଼ି ଛାଡ଼ି ବାହାରେ ବମ୍ବେ ସୁରଟରେ କାମ କରିବା ପାଇଁ ବାଧ୍ୟ ହେଉଛନ୍ତି। ଏହି କରୋନା ମହାମାରୀ ଟାଇମ୍ରେ ମଧ୍ୟ ସେମାନେ ବାହାରେ ଖଟୁଛନ୍ତି। ଚାଷୀଙ୍କ ପାଇଁ ଅନେକ ଯୋଜନା ଘୋଷଣା କରି ବଡ଼ ବଡ଼ କଥା କହୁଛନ୍ତି ରାଜ୍ୟ ସରକାର, ହେଲେ ଗ୍ରାଉଣ୍ଡ ଜିରୋରେ ବାସ୍ତବତା ସମ୍ପୂର୍ଣ୍ଣ ଭିନ୍ନ। ନା ଦାଦନଙ୍କ ସଂଖ୍ୟା କମୁଛି, ନା ଚାଷୀଙ୍କ ସମସ୍ୟା ଯାଉଛି। ଲୋକଙ୍କ ପାଇଁ କିଭଳି କାମ କରୁଛନ୍ତି ସରକାର, ତାକୁ ନେଇ ଉଠିଛି ପ୍ରଶ୍ନ। ଗଞ୍ଜାମ ଖଲିକୋଟରୁ ଅଶୋକ ତ୍ରିପାଠୀଙ୍କ ସହ, ବ୍ରହ୍ମପୁର କ୍ୟାମେରାମ୍ୟାନ୍ ଶୁଭେନ୍ଦୁଙ୍କ ସହ ପିତାମ୍ବ ନାହାକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।